ମହାପ୍ରଭୁ ଜଗନ୍ନାଥ ରଥଯାତ୍ରା ସରିଯାଇଛି। ବର୍ତ୍ତମାନ ଆମକୁ ଦେଶର ଏଜୁକେସନ ସିଷ୍ଟମ ଉପରେ ଧ୍ୟାନ ଦେବା ଦରକାର, କାହିଁକି ନା ଏହି ଏଜୁକେସନ ସିଷ୍ଟମ ଉପରେ ଆମ ଛୁଆ ମାନଙ୍କର ଭବିଷ୍ୟତ ଟଙ୍ଗା। ଦେଖନ୍ତୁ, ଏହି ଜଗନ୍ନାଥ ରଥଯାତ୍ରା ସମୟରେ ଦିଲ୍ଲୀର ଯନ୍ତର ମନ୍ତରରେ ଏକ ପ୍ରୋଟେଷ୍ଟ ଚାଲିଥିଲା ଓ ସେଇ ପ୍ରୋଟେଷ୍ଟ କଥା ଆପଣ ମାନେ ସମସ୍ତେ ଶୁଣିଥିବେ। ତ ଚାଲନ୍ତୁ ଆମେ ଜାଣିବା ଯେ ସେ ପ୍ରୋଟେଷ୍ଟ କଣ ଥିଲା ଓ କାହିଁକି ହୋଇଥିଲା। ଦେଖନ୍ତୁ, 2026 3 ମେରେ ଏନଟିଏ ଦ୍ୱାରା ନିଟ୍ ଏକ୍ଜାମ କଣ୍ଡକ୍ଟ କରାଗଲା ଓ ସବୁ ପିଲାମାନେ ନିଟ୍ ଏକ୍ଜାମ ଦେଲେ ସମଗ୍ର ଦେଶର ପ୍ରତ୍ୟେକ କୋଣ କୋଣରେ। ଯୋଉମାନେ ନିଟ୍ ଏକ୍ଜାମ ବିଷୟରେ କିଛି ଜାଣିନାହାନ୍ତି, ମୁଁ ତାଙ୍କୁ ଟିକେ ଜଣାଇ ଦେବାକୁ ଚାହିଁବି। ନିଟ୍ ଗୋଟେ ଏକ୍ଜାମ, ଯୋଉଟାକୁ ଏକ୍ଜାମ ଦେବା ପରେ ଯେଉଁ ଛୁଆମାନେ ଭଲ ର୍ୟାଙ୍କ ଆଣନ୍ତି, ସେମାନେ ଭଲ ଗଭର୍ଣ୍ଣମେଣ୍ଟ କଲେଜକୁ ଯାଇଥାନ୍ତି ଓ ଗଭର୍ଣ୍ଣମେଣ୍ଟ କଲେଜରୁ ଡକ୍ଟର ହୋଇଥାନ୍ତି। କିନ୍ତୁ 3 ମେରେ ଏକ୍ଜାମ ସରିଲା, କିନ୍ତୁ ତାର କିଛି ଦିନ ପରେ, ଅର୍ଥାତ୍ 12 ମେ 2006ରେ ଏନଟିଏ ତରଫରୁ ଗୋଟିଏ ନୋଟିସ ଜାରି ହେଲା, ଯୋଉ ନୋଟିସକୁ ଶୁଣି ସମସ୍ତଙ୍କ ଦେହ ଥରିଗଲା। ନିଟ୍ ଏକ୍ଜାମ କ୍ୟାନସେଲ ହେଲା, ରିଜନ ହେଉଛି ପେପର ଲିକ୍। ଓ ଏହି ନ୍ୟୁଜ ପରେ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ଓ ଏହି ଘଟଣାକୁ ଦେଖି ଓ ଏହିପରି ପେପର ଲିକ୍ ଦେଖି ଓ ଏହିପରି ଏଜୁକେସନ ସିଷ୍ଟମର ଅବସ୍ଥାକୁ ଦେଖି ସୋନମ ବାଙ୍ଗଚୁଙ୍କ ଦ୍ୱାରା ଏହି ପ୍ରୋଟେଷ୍ଟ ଆରମ୍ଭ ହେଲା। ଓ ଏହି ପ୍ରୋଟେଷ୍ଟର ମୂଳ ଲକ୍ଷ୍ୟ ଥିଲା ଏଜୁକେସନ ସିଷ୍ଟମକୁ ସୁଧାରିବା ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଓ ପେପର ଲିକ୍କୁ ରୋକିବା ଓ ଆମର ଭବିଷ୍ୟତକୁ ସୁରକ୍ଷିତ କରିବା। ତ आंचल तेरा।